ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ସବୁଟା ଏମିତି ସବୁଦିନ ମିଳୁଥାଉ, ଆପଣଙ୍କ ଭଲ ପାଇବା ଆମ ସହିତ ଥାଉ, ଏଇଟା ହିଁ ଆଶା କରୁଛି। ତ ସକାଳୁ ରୋଷେଇ ସରିଯାଇଛି, ଖାଲି ଶାଗ ଭାଜିବି। ପୂଜା ବି ତ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ପୂଜା କରିନି। ସେ ତାଙ୍କୁ ସକାଳୁ ଗାଧୋଇ ପୂଜା କରିକି ଯାଇଛନ୍ତି। ଥାଇରଏଡ଼୍ ପାଇଁ ଥଣ୍ଡା ଟିକେ ରହିଯାଉଛି, ସେଥିପାଇଁ ମୁଁ ଥଣ୍ଡା ଟିକେ ଜଗିକି ରହିବାକୁ ପଡ଼ୁଛି। ସେ ତାଙ୍କର ପୂଜା କରିକି ଯାଇଛନ୍ତି। ମୁଁ ଖାଲି ରୋଷେଇ କରିଦେଇଥିଲି। ଗାଧୋଇ ଶାଗ ଭଜା କାଲି ବାକି ଅଛି, ଲେଉଟିଆ ଶାଗ ଆଣିଥିଲେ, ତାକୁ ବାଛି ବାଛି ବଛା ସହିତ ବାଛି ଦେଇଛି, ଖାଲି ଭଜା ହେବ। ଆଉ ସକାଳୁ ସବୁ ରୋଷେଇ ସରିଯାଇଛି। ବର୍ଷା ଉଠେଇଲାଣି ନା କ'ଣ, ବର୍ଷା ଆସିବ ପୁଣି। ସକାଳୁ ଟିକେ ଖରା ହେଉଛି, ପୁଣି ବର୍ଷା ଉଠେଇଲାଣି। ଯାହା ଲୁଗାପଟା ସବୁ ତୋଳିଲାଣି। ଶାଗ ଭାଜିବା, ଶାଗ ଭାଜୁଛି, ନୋଟି ଶାଗ। ଭାରି ଇଚ୍ଛା ହେଉଥିଲା ନୋଟି ଶାଗ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଶାଗରେ ବହୁତ ହି ଭିଟାମିନ୍ ଥାଏ, ସେ ଯେକୌଣସି ଶାଗ ବି ହେଉ। ମୋ ଶାଶୁ ବି ବହୁତ ଭଲ ପାଆନ୍ତି, କହୁଥିଲେ ପିଆଜ ପକାଇକି ଭାଜିବୁ। ଦେଖନ୍ତୁ, ପୁରା ଶାଗ ହେଇଯାଇଛି, ବଘାରି ଦେଉଛି, ପିଆଜ ପକାଇ ଦେଇଛି। ଆଉ ଆପଣ ଚାହିଁଲେ ବଢ଼ି ବି ପକାଇକି କରିପାରିବେ, ଆହୁରି ଭଲ ଲାଗିବ। ଆଳୁ କି କଦଳୀ ପକାଇଲେ ବି ବହୁତ ଭଲ ଲାଗିବ। ତ ମୋତେ ନଥିଲା କିଛି, ସେଥିପାଇଁ ଖାଲି ଶାଗରେ ପକାଇ କରିଦେଉଛି, ଖାଲି ଶାଗ ପକାଇ କରିଦେଉଛି। ରସୁଣ ଆଉ ପିଆଜ ପକାଇ ଦେଇଛି, ମୋତେ ରସୁଣ ବହୁତ ଭଲ ଲାଗେ। ଆଜି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ରେଡ଼ି ହେଉଛୁ, ମୁଁ ପୁରା ରେଡ଼ି ହେଇସାରିଛି, ସେ ତାଙ୍କର ରେଡ଼ି ହେଉଛନ୍ତି। ତ ଯିବା ଟିକେ ମାର୍କେଟିଂ କରିବା ପାଇଁ, ସେଥିପାଇଁ ମୁଁ ପୁରା ରେଡ଼ି, ସେ ତାଙ୍କର ଏଯାଏଁ ରେଡ଼ି ହେଇନାହାନ୍ତି। ଦେଖନ୍ତୁ, ଆମେ ଏପଟେ ଯାଉଥିଲୁ ତ ଏଠାରେ ଦେଖିଲୁ ଯେ ପ୍ଲାଷ୍ଟିକ୍ର ବହୁତ ସାରା ଜିନିଷ ପଡ଼ିଛି ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ସାବୁନ କେସ୍ ପାଖରୁ ମାନେ ସବୁ। ଏଇଟା କ'ଣ କହୁଛନ୍ତି କି, ହାତ ଧୁଆ ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା ବି। ଆଉ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଆଉ ଏଠି ସବୁ ଜିନିଷ, ମାନେ ଏ ଠୁ ଜେଡ଼୍ ସବୁ ପ୍ଲାଷ୍ଟିକ୍ର ଜିନିଷ, କାଚ ଜିନିଷ ବି ପଡ଼ିଛି, ଷ୍ଟିଲ୍ ଜିନିଷ ବି, ବାସନ ପତ୍ର ସବୁ ପଡ଼ିଛି, ବାସନ ଆଉ ପୋଛା ସବୁ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଫଳ ରଖିବା ପାଇଁ, କେତେ ସୁନ୍ଦର ଦେଖାହେଉଛି। ବିଭିନ୍ନ କଲର୍ ଅଛି, ଛୋଟ ବଡ଼ ମିଶିକି ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ପଡ଼ିଛି। ଦେଖନ୍ତୁ, ସେ ସେପଟେ କ'ଣ ଦେଖୁଛନ୍ତି, ଚାଲନ୍ତୁ ଦେଖିବା। ପ୍ଲାଷ୍ଟିକ୍ର ଡବା ସବୁ ଏଥିରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜିନିଷ ଗୁଡ଼ାକ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସେପଟେ ବଡ଼ ପ୍ଲିଜ୍ ବଡ଼ ଡବା ସବୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ନାଇଁ, ସେଟା ଧରୁନ, ଧରୁନ, ସେଟା ନେଇଯିବା। ଦେଖନ୍ତୁ, ମୋ ରୁମ୍କୁ ଆସିକି ବେସନ ଆଳୁ ତରକାରୀ କରିବି, ତ ବେସନ ଛଣା ହେଉଛି ଆଉ ଆଳୁ ବି ଏଠି ଭାଜିକି ରଖିସାରିଛି, ମସଲା ବି ବାଟି ସାରିଛି। ଚାଲନ୍ତୁ, ବେସନ ଆଳୁ ତରକାରୀ କରିବି, ଲେଟ୍ ହେଲାଣି।